କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ସାନ୍ତରାପୁର ଗ୍ରାମ ସବୁବେଳେ ଚର୍ଚ୍ଚାରେ ରହିଆସୁଛି, ସେ କାଠ ବେପାର ପାଇଁ ହେଉ କିମ୍ବା ଗୋ ଚାଲାଣ ପାଇଁ। ଗତକାଲି ରାତ୍ରି 11ଟା ସମୟରେ ସାନ୍ତରାପୁରଠାରୁ 43ଟି ଗୋରୁ ଜବତ କରାଯିବା ସହିତ 3 ଜଣ ଗୋରୁ ବେପାରୀଙ୍କୁ ଗିରଫ କରାଯାଇଛି। ତେବେ ଗତକାଲି ରାତିରେ ଏହିପରି ଏକ ଗୋ ଚାଲାଣ ଖବର ପୋଲିସ ପ୍ରଶାସନ ପାଇଥିଲେ। ତେଣୁ ଏକ ସ୍ୱତନ୍ତ୍ର ଟିମ୍ କରାଯାଇଥିଲା। ଏହି ଟିମ୍ରେ ଜିଲ୍ଲା ଆଡିସନାଲ ଏସ୍ପି ପୀୟୁଷ ମହାପାତ୍ର, ଘଟଗାଁ ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାମଲ, ହରିଚନ୍ଦନପୁର ଥାନା ଅଧିକାରୀ ଦେବକୀ ନାୟକ, ଢେଙ୍କିକୋଟ ଫାଣ୍ଡି ଅଧିକାରୀ ତ୍ରିନାଥ ନାୟକଙ୍କ ସମେତ 2 ପ୍ଲାଟୁନ୍ ପୋଲିସ ନିୟୋଜିତ ହୋଇଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ଗୋରୁଗୁଡ଼ିକୁ ଜବତ କଲାବେଳେ ଗୋରୁ ବେପାରୀମାନେ ପୋଲିସ ଉପରେ ପାଲଟା ଆକ୍ରମଣ କରିବାକୁ ବସିଥିଲେ, କିନ୍ତୁ ତାଙ୍କର ସବୁ ପ୍ଲାନ୍ ଫେଲ୍ ମାରିଥିଲା। କିଛି ଗୋରୁ ବେପାରୀ ଦୌଡ଼ି ଚାଲି ଯାଇଥିଲେ। ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ପୋଲିସ କାବୁ କରି ନେଇଥିଲା। ଗୋରୁଗୁଡ଼ିକ ସବୁ ବାହାର ରାଜ୍ୟକୁ ଚାଲାଣ ହେଉଥିଲା। ପୋଲିସ 4ଟି ଗୋରୁ ବୋହିବା ଗାଡ଼ି ଓ 3ଟି ବାଇକ୍ ଜବତ କରିଛି। ଗୋରୁଗୁଡ଼ିକୁ ସବୁ ଘଟଗାଁ ମିନି ଷ୍ଟାଡିୟମଠାରେ ରଖାଯାଇଛି। ଯେଉଁ ଗୋରୁ ବେପାରୀ 3 ଜଣଙ୍କୁ ଗିରଫ କରାଯାଇଛି, ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଯେଉଁ ଗୋରୁ ବୋହିବା ଗାଡ଼ି ଜବତ କରାଯାଇଛି, ସେଥିମଧ୍ୟରୁ ପିକଅପ୍, ବୋଲେରୋ, ବଡ଼ ଅଶୋକ ଲେଲାଣ୍ଡ ଟ୍ରକ୍ ଓ ଅଶୋକ ମାକ୍ସିମା ଗାଡ଼ି ଅନ୍ତର୍ଭୁକ୍ତ। ତେବେ ଏହିପରି ଏକ ସଫଳତା ପାଇଁ ଆଜି ଅଞ୍ଚଳବାସୀ ପୋଲିସ ପ୍ରଶାସନକୁ ପ୍ରଶଂସା କରିଛନ୍ତି।